ଶ୍ରୀ ଭଗବତୀଙ୍କର ଦେବତାମାନଙ୍କର ଅସ୍ତ୍ର ପ୍ରଦାନ ବ୍ୟାସଦେବ କହିଲେ ଶୁଣ ନର ରଣ ବିଷ୍ଣୁଙ୍କରେ ଗିରି ଶୁଣି ସୁରଗଣ ପରମାନନ୍ଦରେ ବିବିଧ ପ୍ରକାର ଦେଲେ ବସ୍ତ୍ର ଅସ୍ତ୍ର ଯେ ଶସ୍ତ୍ର ଅଳଙ୍କାର ସୁପ୍ରସନ୍ନ ସମସନ୍ୟାସ୍ୟ ହୋଇ କ୍ଷୀରୋଦ ସାଗର ମଣି ମାଣିକ୍ୟୀ ନିର୍ମଳ ନିର୍ମଳ ସୁହାର ପ୍ରଦୀପ୍ତ ରକ୍ତବର୍ଣ୍ଣ ସୁକବାସ ଦୁଇ ପ୍ରଦାନିଲେ ଦେବୀଙ୍କର ଭକ୍ତିମତୀ ହୋଇ ଗୋଟିଏ ପ୍ରଭାକର ଦେବଙ୍କର କର ଲୁଟିଣ ପ୍ରଭବନ୍ତ ହେବାରେ ବିଚାର ପ୍ରଦାନିଲେ ସେ ବିଶ୍ୱକର୍ମା ଚୂଡ଼ମଣି ଗଣ୍ଡସ୍ଥଳ ମଣ୍ଡନ କୁଣ୍ଡାଳାଦି ପୁଣି ଦେଲେ ଦିବ୍ୟ କଙ୍କଣ ବଳୟ କିଉର ଅଷ୍ଟଦଶ ବାହୁରେ ଦିଶିଲା ସୁନ୍ଦର ସୂର୍ଯ୍ୟଶାମ ଦେବୀ ପମାନେ ହୋଇବାର ସୁମଧୁର ସଦାୟ ମାନ ମନୋହର ରତ୍ନରେ ଭୂଷିତ ବିମଳ ନୁପୁର ପ୍ରଧାନ ଦୁଇଟି ଶ୍ରୀପଦେ ସତର ମହାବନ ମହତ ତୋଷରେ ସେ କାଳେ ସୁରମଣ୍ୟ ଗ୍ରୀବାଭୂଷଣକୁ ଦେଲେ ଅଙ୍ଗୁଳିଆ ବଳିଆରେ ରତ୍ନ ସମୁଜ୍ୱଳ ଲଗାଇ ଦେଲେ ଅଙ୍ଗୁରିୟକ ସକଳ ବୈଜୟନ୍ତୀ ସୁଗନ୍ଧମୟ ପଦ୍ମମାଳ ବରୁଣ ଦେବ ଦେଲେ ଦେବୀଙ୍କର ଗଳା ସେ ଅମଳ କମଳ ସୌଭାଗ୍ୟ ଗନ୍ଧରେ ଅନୁସାରି ଭ୍ରମନ୍ତି ଭ୍ରମରେ ନିକରେ ହିମାଳୟ ରତ୍ନାଳୟତ ଋତୁସର ନାନାବିଧି ରତ୍ନ ଦେଲେ ଯତ୍ନରେ ସୁବର୍ଣ୍ଣ ବର୍ଣ୍ଣୀ ପରି ପରମ ସୁନ୍ଦର ପ୍ରଦାନିଲେ କେଶରୀ ସେ ସରି ତାହାର ସେହି କାଳରେ ସେ ସର୍ବ ସୁଲକ୍ଷଣୀ ଗୌରୀ ପରମ ସୁକଲ୍ୟାଣ କାରିଣୀ ସୁନ୍ଦରୀ ଭଗବତୀ ଶଙ୍କରୀ ସେଇ ସିଂହ ଉପରେ ଅଧିଷ୍ଠାତ୍ରୀ ହୋଇଲେ ଦିଶିଲେ ମାଧୁରୀ ଅଳଙ୍କାର ନିକରେ ସେ ଅଳଙ୍କୃତା ବିସ୍ତାରିଲେ ବିଶେଷ ରୂପ ମଧୁରତା ସେ କାଳ ହୃଷିକେଶ ହୋଇ ହରସ୍ର ସୁଦର୍ଶନକୁ ବିଶେଷ ଶହ ଶହ କୋଟି ଅଣ ସଂଯୁକ୍ତ ହେବାର ଅସୁର ନିକରଙ୍କ ଶିରଚ୍ଛେଦନ କର ପ୍ରଦୀପ୍ତ ଚକ୍ରଟି କରି ଉତ୍ପାଦନ ଦେବୀଙ୍କର ଶିକରେ କରିଲେ ପ୍ରଦାନ ତ୍ରିଶୂଳ ଧର ଚନ୍ଦ୍ରଶେଖର ଶଙ୍କରଙ୍କର ସୁର ନିକରଙ୍କର ସଂହାର ହେବାର ସୁଭକ୍ତ ସୁରଙ୍କର ଭୟ ଭାଞ୍ଜିବାକୁ ସୁଶୂଳକୁ ତ୍ରିଶୂଳ ଦେଲେଟି ଦେବୀଙ୍କୁ ଗଭୀର ନାଦ କର ପରମ ସୁନ୍ଦର ସମୁଜ୍ଜଳ ମଙ୍ଗଳ କର ଦିବ୍ୟ ଧର ନିଜର ଶଙ୍କ ଠାରୁ କୋଟି ଦୁଇ ଗୁଣାତ୍ମକ ଭେଟିଲେ ସଙ୍କାଟିଏ ବରୁଣ ବିବେକ ଅନଳ ଦେବ ଦେଲେ ମନ ସମାଗମୀ ଶତ୍ରୁଘ୍ନି ସୁଶକ୍ତି ଦୈତ୍ୟ ବିନାଶିନୀ ଅନିଳ ଦେବ ଦେଲେ ତୃଣୀରେ ସର ପୁଣି ଦୂରାକର୍ଷ କାରଣ ଖର ତର ବାଣ କୁଳିଶର ଦେବ ରାଜସ୍ୱ ବଜ୍ରରୁ ଜବର ବଜଟି ଜାତ କଲେ ଚାରୁ ଐରାବତ କଳାରେ ମାଳାରେ ଥିବାର ମାଳାରେ ଥିବାର ମଧୁର ଶବ୍ଦ ଘଣ୍ଟା ପ୍ରଦାନ ଲେବାର ଯଥାକାଳେ ସକଳ ପ୍ରାଣୀଙ୍କର କାଳ ମଥା ପରେ ବୁଲି ନ କରଇ କବଳ ସେ କାଳଦଣ୍ଡ ଟିକି କାଳଦଣ୍ଡ ଧର ଯମରାଜା ହୋଇନ ପ୍ରେମ ଜର କର ପ୍ରଦାନିଲେ ଶିକରେ କମନୀୟ ଦଣ୍ଡ ଦଣ୍ଡକେ ଦୈତ୍ୟ ମୁଣ୍ଡ କରିଦେବ ଖଣ୍ଡ ହୋଇଥିଲେ ବିଧିରେ ବିଧିତ ଭୟଳୁ ରଙ୍ଗାନୀର ସମ୍ପୂର୍ଣ୍ଣ ଦେଲେ କମଣ୍ଡଳୁ ବରୁଣ ଦେବ ଆଣୀ ଆପଣାର ପାସ ପ୍ରଦାନିଲେ ଦେବୀଙ୍କ ପାଶ ନରେଶ ସେ କାଳେ କାଳ ଦେଖି ଖଡ଼୍ଗ ଚର୍ମପୂର୍ଣ୍ଣ ବିଶ୍ୱକର୍ମା ଦେଲେଟି ପରଶୁ ଶୁ ତୀକ୍ଷଣ সুবর্ণময় সুপূর্ণ সুরাপূর্ণ পানপাত্র কুবের দেব দেলে দেবী করপত্র জল সদ্ভা বা শীত বরুণ অসদ্্ম প্রদানলে আনিন পরম সুপদ্ম প্রদান করলে বিশ্বকর্মা হয়ে মদা অসুর সহারিণী কৌদম বিকি গদা ସତ ସତ ସୁଘଣ୍ଟ ଶବଦରେ ସଦା ଋଣୁଝୁଣୁ ବାଜେଇ ପରଶେଇ ଛଦା ପ୍ରଦାନିଲେ ବିବିଧ ଅସ୍ତ୍ରଶସ୍ତ୍ର ପୁଣ ଅଭେଦ ଅଚ୍ଛେଦ୍ୟ ଶ୍ରୀ ଆଦହ୍ୟ ସୁବର୍ମ ପ୍ରଭାକର ନିଜର ସୁପ୍ରଭା ନିକର ସମର୍ପିଲେ ଶିଖରେ ଜନ୍ମ ଜନ୍ମ ଜଗନ୍ମାତାଙ୍କର ନାନାବିଧି ଭୂଷଣ ହୋଇ ବିଭୂଷିତା ନାନାଦି ଅସ୍ତ୍ରସ୍ତ୍ର ଅସ୍ତ୍ରଶସ୍ତ୍ର ଶୋକରରେ ସଂଯୁକ୍ତା ତ୍ରୟଲୋକ ମୋହିନୀ ହୋଇ ସୁସଜିତା ସ୍ଥିତି ହୋଇ ଅଛନ୍ତି ଶିବ ଜଗଦି ଜିମ୍ବା ଜଗଜିତା ଜଗଜ୍ଜିତା ତାଙ୍କୁ ଦେଖି ସୁମନସେ ସୁମନସର୍ବ ବିଷ୍ମରେ କରିଲେ ସ୍ତବ୍ଧକୁ ଆରମ୍ଭ ସୁର ପତ୍ନୀ କହିଲେ କଲ୍ୟାଣ ଗୋଶାନ୍ତି ନ ମୁଁ ଅଛୁ ରୁଦ୍ରାଣୀ ପୁଷ୍ଟି ଗର୍ଭବତୀ କାଳ ରାତି ତୁମେ ତ ଜଗତ ଜନନୀ ମାତା କାଳବିଦେ କହନ୍ତି ତୁମେ କର୍ତ୍ତା ହର୍ତ୍ତା ତୁମେ ଏକା ଇନ୍ଦ୍ରାଣୀ ସିଦ୍ଧ ସିଦ୍ଧି ବୁଦ୍ଧି ବୁଦ୍ଧି ବୈଷ୍ଣବୀ ବୋଲି କରି କହନ୍ତି ସୁବୁଦ୍ଧି ଅତେବେ ମାତା ଗୋ କରୁ ପ୍ରଣୀପାତ ସନ୍ନିପାତ ଘଟିଛି ନକର ନିପାତ যে দেবী পৃথিবী অন্তরে রহিণ পৃথিবী কি নিয়ম করতে নির্মাণ তথাপি সে পৃথিবী তত্ত্ব জানন্তি সে পরমেশ্বরী নমো যেউ যেবী মায়াঙ্কর মধ্যরে থাইন অজা মায়া করতে কাজ প্রেণ সে দেবী মায়াটি জাণিনপারী ପ୍ରେର ୟତି ଶିବଙ୍କୁ ସ୍ୱର ସ୍ୱର ଶ୍ରୁତି ଆଗ ମାତା କଲ୍ୟାଣୀ କର ସୁକଲ୍ୟାଣ ଶତ୍ରୁଙ୍କର ପୀଡ଼ିତ କର ପରିତ୍ରାଣ ନିଜ ତେଜ ପ୍ରଭାବ ପାପି ମହିଷିକୁ ମୋହିତ କରି କର ଇଶାନି ନାଶକୁ ଶେତ ଅତି ବଳିଷ୍ଠ ଖଳ ସୁଏ ମେବି ଭୟଙ୍କର ଗର୍ବିତ ବର ବର ଲବି ସକଳ ଦେବ କୂଳ ମାନଙ୍କର ଦୁଃଖଦ ନାନା ରୂପ ଧାରୀ ସେ ନାରୀ ବଧ ସାଧ୍ୟ ଆଗ ଭକ୍ତ ବଛଳେ ସୁରଙ୍କର କୀର୍ତ୍ତି ଏକମାତେ ତୁମେ ତ ସୁର ରକ୍ଷତ୍ରୀ ଏକ ମାତା ଦେବୀ ଗୋ ସେ ଦାନବ ଦ୍ୱାର ହୋଇଅଛୁ ପୀଡ଼ିତ ସାୟ ସେ ଭାରା କରୁଛି ବାରମ୍ବାର ନମସ୍କାର ବାର ଆୟ କୃପା ନିଧି ପରିତ୍ରାଣ କର ବ୍ୟାସଦେବ କହିଲେ ସର୍ବ ସୁଖ ପ୍ରଦା ବନ୍ଦିତେ ହୋଇ ଦେବୀ ହୋଇ ସୁପ୍ରମଦା ହସି ଦେଇ ମନ୍ଦରେ ଶୁଭ କର ଗିରି ପରକାଶ କରିଲେ ଶୁଣ ସର୍ବସୁର ମଇଷା ଠାରୁ ଦର ଦୂର କରି ସୁର ବରଗର୍ବ ମନ୍ଦକୁ କରିବି ସଂହାର ବ୍ୟାସଦେବ କହିଲେ ଏହା କହିଦେବି ଭଗବତୀ ମଧୁର ହାସ୍ୟ କଲେ ଭାବି ଜଗତର ବିଚିତ୍ର ଏ ଅଟେ ଅତି ଜଗତବାସୀ ଭ୍ରମରେ ମୋହରେ ପଡ଼ନ୍ତି ବ୍ରହ୍ମା ବିଷ୍ଣୁ ମହେଶ ଇନ୍ଦ୍ର ଆଦି ସୁର ଥର ଥର ହୁଅନ୍ତି ମହିଷି ଭୟରେ ଆଏ ସତ ଦୈବ ବଳ କି ଅଦ୍ଭୁତ ଯାହା କରେ ସମସ୍ତଙ୍କୁ ସନ୍ତତ ସନ୍ତପ୍ତ ଭୟାଳୁ ସୁର ଗଣତା ଅତିକ୍ରମରେ ବିକ୍ରମକୁ ବହିଣ ନାହାନ୍ତି ଦେହରେ ଯେଉଁମାନେ ସୃଷ୍ଟି ସ୍ଥିତି ପ୍ରଳୟରେ ସମରଥ ଅଟନ୍ତି ସର୍ବଦା କାଳରେ ସେ ସୁର ସକାଳକୁ ଦୈତ୍ୟ ଦିଏ ପୀଡ଼ା କ୍ଲେଶ ଲବି ମୋହରେ ହୋଇଛନ୍ତି ଛିଡ଼ା ଏ ତୁ କାଳ ଏକା ସୁଖ ଦୁଃଖକର୍ତ୍ତା କାଳ ଏକା ସବୁଙ୍କର ଈଶ୍ୱର ନିଅନ୍ତା ସେ ଦେବୀ ଭଗବତୀ ୟା ବିଚରିଣ ଉଚ୍ଚ ସ୍ୱରରେ ଏପରି ହସି ଯେ ପୂର୍ଣ୍ଣ ଅସୁରମାନଙ୍କର ଭୟପ୍ରତ ହେଲା ଅଖିଳ ବସୁନ୍ଧରା ଥର ଥର ହେଲା ମହିଧର ସକଳ ପ୍ରଥ ଭ୍ରମିଷ୍ଟ ହେଲା ମହାବର୍ଣ୍ଣ ସମସ୍ତେ ନିଶ୍ଚଳେଇ ରହିଲେ ସୁମେରୁ ପର୍ବତ ହେଲା ବିଚଳିତ ଦଶ ଦିଶ ସକଳ ହାସ୍ୟରେ ପୂରିତ କୋଣପ କର୍ଣ୍ଣ ବେଳେ ସେ ଶବଦ ସରପ ପ୍ରବେଶି କରାଇଲା ଭୟଟି ଅମାପ ସୁମନସ ସକଳ ହୋଇ ସୁମନସ ପ୍ରକାଶିଲେ ସେ ଗିରି ଦେବୀଙ୍କର ପାଶ ଜୟ ଜୟ ବିଜୟ ହେଉ ତୁମ ଜୟ ଦୁଃଖରୁ ପରିତ୍ରାଣ କର ସୁରଚ ମଦ ଗର୍ବ ଦୈତ୍ୟ ମହିଷି ତାହା ଶୁଣି କ୍ରୋଧରେ ପଚାରିଲେ ଦୈତ୍ୟଙ୍କୁ ପୁଣି कि ये रे शब्द किस कारण कारण